ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ସବୁକିଛି କାମ ସାରି ଦେଇକି ପଳେଇ ଆସିଲି। ତା ଭିତରେ ଉଠି ପଡ଼ିଥିଲା ସନୁ ଆଉ ତା ସହିତ ମୁଁ କିଛି ସମୟ ଖେଳିଲି। ସେ ଖାଲି ହସି ଗଡ଼ି ଯାଉଥାଏ। ଆପଣମାନେ ଦେଖିପାରୁଥିବେ ତା ହସ କେମିତି। ତ ତା ଭିତରେ ମୁଁ ତାକୁ ଖୋଇଦେଲି ଛତୁଆ। ସେ ଛତୁଆ ଖାଇବା ପାଇଁ ଜମା ବି ପସନ୍ଦ କରେନି, କିନ୍ତୁ ମୁଁ ତାକୁ ସକାଳୁ ଛତୁଆ ଦେବା ପାଇଁ ହିଁ ପଡ଼େ। ତାପରେ ପଳେଇ ଆସିଲି ମୁଁ ମାଛ ବାଗେଇବା ପାଇଁ। ସକାଳୁ ସେ ମାଛ କିଣି ନେଇଥିଲେ ଆଉ ସବୁବେଳେ କହିଲେ ଯେ ମୁଁ ବଡ଼ ମାଛ କିଣୁଛି, କିନ୍ତୁ ଆଜି ବଡ଼ ମାଛ କିଣିବିନି, ଆମ୍ବୁଲ ଦେଇକି ଟିକେ ଚଡ଼ଚଡ଼ି କରିଦେବୁ ଏଇ ମାଛ। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ତାକୁ ଭାଜି ନେଲି, ପୁରା ଭଲସେ ଭାଜି ନେଲି। ମାଛ ଗୁଡ଼ିକ ତୁମର ପୁରା ଭାଜି ହେଇଗଲାଣି। ତାପରେ ଦେଇଦେଲି ତେଲ। ତେଲ ଗରମ ହେଇଗଲା ପରେ ପକାଇଦେଲି ପିଆଜ। ପିଆଜ ତ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଦେଇଦେଲି କଟା ଟମାଟୋ। ଟମାଟୋ କିଛି ସମୟ ସିଝିଗଲା ପରେ ଦେଇଦେଲି ଜିରା, ରସୁଣ, ସୋରିଷ ପକାଇକି ମସଲା ପକାଇଥିଲି। ତ ସେଇ ମସଲାକୁ ମୁଁ ଦେଇଦେଲି। ମସଲା କଷି ହେଇଗଲା ପରେ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ, ଫିସ୍ ମସଲା, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ କଷି ନେଲି। କଷି ହେଇଗଲା ପରେ ଦେଇଦେଲି କିଛି ପାଣି। ପାଣି ଫୁଟି ସାରିଲା ପରେ ପକାଇଦେଲି ମାଛ। ଭାଜି ରଖିଥିବା ମାଛ ଗୁଡ଼ିକ ପକାଇଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ତ ମାଛ ପାଣି ଗୁଡ଼ା ଫୁଟିଗଲା ପରେ ମୁଁ ପକାଇଦେଲି ଆମ୍ବୁଲ ଆଉ ଧନିଆ ପତ୍ର। ମାଛ ତରକାରୀ ତ ମୋର ପୁରା ରେଡ଼ି ହେଇଗଲା। ଆଜି ମାର୍କେଟ ଯିବାର ଥିଲା, ତ ସେଥିପାଇଁ ମୁଁ ଫଟାଫଟ ତରକାରୀ କରିସାରିଲା ପରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ତ ଖାଇସାରିକି ମୁଁ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ବାହାରି ସାରିକି ପଳେଇ ଆସିଲୁ ଦାଣ୍ଡକୁ, କାହିଁକିନା ବସ୍ ଆସିବା ଟାଇମ୍ ହେଇଗଲାଣି। ଆଉ ଇଏ ତ କାମକୁ ପଳେଇ ଯାଇଛନ୍ତି, ତ ମୋତେ କହିଲେ ତୁ ବସ୍ରେ ପଳେଇ ଆସ। ଆଉ ତା ଭିତରେ ଆମ ବସ୍ ବି ପଳେଇ ଆସିଲା ଆଉ ବସ୍ରେ ଆମେ ବସିଗଲୁ। ତାପରେ ପୁଅ ତ ଖୁସି କହିଲେ ନ ସରେ ସେ ବସ୍ ଦେଖିକି। ଆସିକି ପହଞ୍ଚିଗଲେ ଆମ ବଜାରରେ। ତ ମୋତେ କହିଲେ ମୁଁ ଯେଉଁ ଦୋକାନରେ କାମ କରୁଛି ସେଠିକି ପଳେଇ ଆସ। ତ ମୁଁ ସେଇ ସୁନା ଦୋକାନକୁ ପଳେଇ ଆସିଲି। ସେଇ ସୁନା ଦୋକାନରେ ସେ କାମ କରୁଥିଲେ, ରେକ୍ ଲଗାଉଥିଲେ, କାଚ ବି ଲଗାଉଥିଲେ। ମୋତେ କହିଲେ କି କିଛି ସମୟ ଅପେକ୍ଷା କର, କାମ ସାରିଦେଇକି ଆମେ ଯିବା କିଣାକିଣି କରିବା ପାଇଁ। ତ ପଳେଇ ଆସିଲୁ, କାମ ସରିଲା ପରେ ପଳେଇ ଆସିଲୁ କିଣାକିଣି କରିବା ପାଇଁ। ଫାଷ୍ଟ ମୁଁ ଏମିତି ମନ୍ଦାର ଗଛ କିଣି ନେଇଥିଲି। ଦୁଇଟି ଫୁଲ ଗଛ ମୁଁ କିଣିଥିଲି। ଫୁଲ ଗଛ କିଣି ସାରିଲା ପରେ ପଳେଇ ଆସିଥିଲି ପରିବା ମାର୍କେଟ। ପରିବା କିଛି କିଣିବାର ଥିଲା। ପରିବା କିଣି ସାରିଲା ପରେ ପଳେଇ ଆସିଲୁ ଜ୍ୟାକେଟ୍କୁ କିଣିବା ପାଇଁ। ଛୁଆ ପୁଅର ଗୋଟେ ଜ୍ୟାକେଟ୍ କିଣିବାର ଥିଲା, କିନ୍ତୁ ଜ୍ୟାକେଟ୍ ଏତେ ମୋତେ କିଛି ପସନ୍ଦ ହେଲାନି। ତ ଘରକୁ ପଳେଇ ଆସିଲୁ। ଘରେ ବଡ଼ ପୁଅକୁ ଛାଡ଼ି ଦେଇକି ଆସିଥିଲି, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ ଘରକୁ। ଆଉ ଦିନେ ଯାଇକି ଆମେ ଜ୍ୟାକେଟ୍ କିଣି ଆଣିବୁ, କିନ୍ତୁ ଆଜି ଘରକୁ ଆସିବାର ଥିଲା ଶୀଘ୍ର, କାରଣ ପୁଅର ବି ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। କିନ୍ତୁ ମୁଁ ଘରେ ଆସିକି ପହଞ୍ଚିକି ଦେଖିଲି ତ ଟ୍ୟୁସନ୍ ପୁଅ ପଳେଇ ଯାଇଛି। ତ ମୁଁ ପରିବା କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ପୁଅ କହିଥିଲା ମୋ ପାଇଁ ଅଣ୍ଡା ରୋଲ୍ ଆଉ ମକା ସିଝା ଆଣିବୁ। ତା ପାଇଁ ବି ମୁଁ ଅଣ୍ଡା ରୋଲ୍ ଆଉ ମକା ସିଝା ନେଇ ଆସିଥିଲି। ଟ୍ୟୁସନ୍ରୁ ଆସି ସାରିକି ଦେଖିବ ତ ଅଣ୍ଡା ରୋଲ୍ ଆଉ ମକା ସିଝା ଆସିଛି, ସେ ବହୁତ ଖୁସି ହେଇଯିବ। ତ ତା ଭିତରେ ସେ ଟ୍ୟୁସନ୍ ବି ପଳେଇ ଆସିଲା ଆଉ ତା ପାଇଁ ମୁଁ ବାଢ଼ି ନେଲି ଅଣ୍ଡା ରୋଲ୍ ଆଉ ମକା ସିଝା ଆଉ ସିଏ ଖାଇକି ବହୁତ ଖୁସି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏଇ ଫୁଲ ଗଛ ଦୁଇଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।